ବୋଉ କୁ ଦେଖା କରିବା ବୋଉ କିଛି ଖର୍ଚ୍ଚ ପାଇଁ ପଇସା ଦେଇକି ତାପରେ ଯିବା। ହଁ ଯେ ଆଜି ଗୋଟେ କାମ କରିବା ହଁ। ଆଜି ବୋଉକୁ ପଇସାଟା ଦେଖିବା ଚାଲ ବୋଉକୁ ପଇସା ଦେବା ଆଉ ହଁ ଆସ ଆସ ଆଉ ତୋ ବୋଉକୁ ଦେଖା ବୋଉ ସେଠି ବସିଥିଲେ ହଁ ହେଇବା ଏଇ ବୋଉ ଆମେ ବାହାରିଲୁ ଯାଉଛୁ। ବାହାରିଲାଣି ହଁ ହଉ ହେ ନା ବୋଉ ଆମେ ଏବେ ଆଉ ଆସିପାରିବୁନି ଆମେ ଆଇଲା ବେଳକୁ ପୁଣି ସେ ଛୁଟି ଯେବେ ମିଳିବ ଯାଇକି ସେବେ ଆସିବୁ ହେଲା। ହଁ ହଁ ବୋଉ ତୁ ଦେଖି ଯାଇକି ଏଠି ଚଳୁଥିବୁ ହେଲା ଟିକେ ଚଳିବୁ ରହ କିଛି ପଇସା ରଖ ଖର୍ଚ୍ଚ କରିବୁ। ଏ ନାଇଁ ବା ଆଜି ବୋଉକୁ ପଇସା ମୁଁ ଦେବି। ତମେ ଦବ ହଁ ଆରେ ସିଏ ମତେ ଜନ୍ମ କରିଛି ମୁଁ ତା ପୁଅ ମୁଁ ଦେଇ ଦଉଛି ପଇସା ଟା। ନାଇଁ ଆଜି ମୁଁ ଦେବି ନାଇଁ ମ ମୁଁ ଦେଇ ଦଉଛି ପଇସା ଆଜି ମୁଁ ଦେବି ଆଉ ବୋଉ ନିଅ ଖର୍ଚ୍ଚ କରିବା ମୋରି ହାତରୁ ନେଇକି ଦବ ତମ ଭଳିଆ ସ୍ତ୍ରୀ ଚାଲ ଚାଲ ଚାଲ